ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ପାଇଁ ଏ କାମ କରିବାକୁ ଯାଉଛି। କାମ କ'ଣ କି, ଆମ ଗାଁର ଜଣେ ସ୍ତ୍ରୀ ଲୋକ ଆସିକି ମୋତେ କହିଲେ, ମୋ ପାଇଁ ଗୋଟେ କନ୍ଥା ସିଲେଇ କରିଦିଅ। ସେ ନା ହଠାତ୍ ଆସିଲେ ଆଉ ମୁଁ ଭିଡ଼ିଓ ବି କରିପାରିନଥିଲି ସେଇଟା ବି। ଆଉ ମୁଁ ଆମ ଗାଁ ଲୋକଙ୍କର ଭିଡ଼ିଓ କରିବାର ସାହସ ବି ପାଏନି। ଏ କାମଟା ମୋତେ ଡର ବି ଲାଗୁଛି ଆଉ କଷ୍ଟ ବି ଲାଗୁଛି, କାହିଁକି ନା ମୁଁ କେବେ ବି ମେସିନରେ କନ୍ଥା ସିଲେଇ କରିନି। ଏଥିରେ ପୁଣି ଦାୟିତ୍ୱ କାମ। ଜଣେ ଲୋକ ଯଦି ଦେବ ଗୋଟେ ଜିନିଷ କରିବା ପାଇଁ, ତାକୁ ଯଦି ମୁଁ ବିଗାଡ଼ି ଦେବି ତ ମୋ ପାଖରେ ତାର ବିଶ୍ୱାସ ତୁଟିଯିବ। ଭାବୁଥିଲି ମନା କରିଦେବି, ହେଲେ ମନା ବି କରିପାରିଲିନି। ସେ ତିନୋଟି ଲୁଗା ଦେଇଥିଲେ, ତାକୁ ମୁଁ ସତର୍କର ସହିତ ତିନୋଟି ଲୁଗାକୁ ଏକାଠି କରିକି ପିନ୍ ଲଗେଇଦେଲି। ଗୋଟେ ସତ କଥା କହିବି, ଗାଁ ଗୁଡ଼ାକରେ ସିଲେଇ ମେସିନ୍ ଥିଲେ ତମେ ଭାବିବନି ଯେ 100-200 ଟଙ୍କା ରୋଜଗାର ହେବ ବୋଲି, ହେଲେ ସେଇଟା ହେଇପାରିବ ନାହିଁ। କାହିଁକି ନା ଗାଁ ଝିଅମାନେ ହଉ କି ସ୍ତ୍ରୀ ଲୋକ, ଡ୍ରେସ୍ ଚିରିଥିଲେ ବି ଆଉ ବ୍ଲାଉଜ ଫିଟିଂ କରିବାକୁ ବି ଆଣିବେନି। ସେ ତାଙ୍କର ନିଜେ ନିଜେ ଛୁଞ୍ଚି ସୂତାରେ ସିଲେଇ କରନ୍ତି। ଯଦି ସେ ଟିକେ ଭାବନ୍ତି, ଆମ ଗାଁରେ ତ ସିଲେଇ ମେସିନ୍ ଅଛି, 20-30 ଟଙ୍କା ଦେଲେ ହେଇଯିବ। ହଉ, ସେ କଥା ଛାଡ଼, ସେଗୁଡ଼ା ତ ହେଇପାରିବ ନାହିଁ। ବହୁତ କଷ୍ଟରେ କନ୍ଥାକୁ ସିଲେଇ କମ୍ପ୍ଲିଟ୍ କରିଦେଲି। ହଁ ତ କହିଦେଇଛି, ନ କରିଲେ ବି ଉପାୟ ନାହିଁ। ଆପଣମାନେ ମୋତେ କହିବେ କନ୍ଥା ସିଲେଇଟା କେମିତି ହେଇଛି ଆଉ ଭଲ ଦେଖାଯାଉଛି ନା ନାହିଁ। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଯୋଉ କାମ ମୁଁ ଜାଣିନଥିଲି, ସେ କାମ ନ ଶିଖିକି ବି କରିପାରିଲି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଭୁଲି ଯାଉଛନ୍ତି କି, ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ନମସ୍କାର, ଜୁହାର।